हेलो पिलाମାନେ ଆଜି ଆଉ ଗୋଟେ ଇନଫର୍ମେସନାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମାନେ ଗଭର୍ଣ୍ଣମେଣ୍ଟ ପୁରା ଲାଗୁ କରିଦେଲା ଯେ ଆମର ଯୁକ୍ତ ଦୁଇ ଠାନୁ ଷ୍ଟାର୍ଟ କରି ଯୁକ୍ତ ଦୁଇ ସ୍ନାତକ ପିଜି ସବୁ ନାମ ଲେଖା ମାଗଣା ହେଇଗଲା। ଦେଖନ୍ତୁ ଆଗରୁ ଏଇଟା ସବୁ ପଇସା ଦେଇକରି ଆଡ଼ମିସନ୍ କରୁଥିଲେ, ଆମେ ପଢ଼ୁଥିଲା ବେଳେ ସବୁ ଆଡ଼ମିସନ୍ ଫି ନେଉଥିଲେ, ତାପରେ ଫର୍ମ ଫିଲ୍ଅପ୍ ଫି ନେଉଥିଲେ ସବୁ କିଛି, କିନ୍ତୁ ଏବେ ସେଇଟା ଗଭର୍ଣ୍ଣମେଣ୍ଟ ଫ୍ରି କରିଦେଇଛି। ଆଉ ଆଗରୁ ଏଇଟା 10th କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଥିଲା ନାଇଁ ବୋଧେ, ଆଉ ଏବେ ମାନେ +2 +3 ଆଉ ପିଜି ପର୍ଯ୍ୟନ୍ତ ମାନେ ପର୍ଯ୍ୟନ୍ତ ପୁରା ଫି ଚଳିତ ମାନେ ଚଳିତ ବର୍ଷ ନାମ ଲେଖାଇଥିବା ପିଲାଙ୍କୁ ଫେରସ୍ତ ଫି ହେବ। ମାନେ ଯେନ୍ ପଇସା ଇଭେନ୍ ଦେଇଛନ୍ ଏଥର ନା ଆଡ଼ମିସନ୍ କଲା ବେଲେ ସେମାନଙ୍କର ଫି ଯେନ୍ ନିଆ ହେଇছে ଯେତେ ସେଟା ରିଟର୍ନ କରି ଦିଆହେବା ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ୍ ନେଇଛି, ଗୋଟେ ଗରିବ ପିଲାମାନେ ପଇସା ଦେଇ ପାରୁଥିବେ, ଗୋଟେ ଯେନ୍ କଲେଜରେ ପଢ଼ିଲେ ମାନେ ପ୍ରାଇଭେଟ୍ କଲେଜ ଗଭର୍ଣ୍ଣମେଣ୍ଟ କଲେଜରେ ତ ଫିର୍ ବି 3-4 ଗଣରେ ପଇସା ନେଇଯାଉଥିଲେ +3 ପିଜି ବେଲକେ, କିନ୍ତୁ ପ୍ରାଇଭେଟ୍ ସ୍କୁଲ ମାନକେ ଯେନ୍ତା ଏଡେଡ୍ ସ୍କୁଲ ମାନକେ ପଢ଼ିଲେ ଡିଗ୍ରୀ କଲେଜ ମାନକେ 8,000-10,000 ଟଙ୍କା ଲେଖାନ୍ ଫି ନେଇ ଯାଉଥିଲେ। ତ ଗରିବ ପିଲାମାନେ ହେତେ ପଇସା ଦେଇକରି ଦେଇ ପାରୁଥିଲେ, ତ ପଢ଼ି ନାଇଁ ପାରୁଥିଲେ। ତ ଏବେ ଯେତେବେଳେ ଫ୍ରି କରି ଦିଆହେଲା ତ ସେଟା ପିଲାମାନେ ପଢ଼ିପାରିବେ, ଯେହେତୁ ଫି ହେଟା କରାଯାଇଛି ତ ଆରାମସେ ପଢ଼ିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସବୁ ଫ୍ରି ବିଜ୍ରେ ଚାଲିଛି, ମାନେ କ୍ୱାଲିଟି ଏଜୁକେସନ୍ରେ ଫୋକସ୍ ନାଇଁ କରି କ୍ୱାଣ୍ଟିଟି ଅଫ୍ ଏଜୁକେସନ୍ରେ ଫୋକସ୍ କରୁଛେ। ପିଲାମାନେ ପିଜି +3 ପିଜି ସବୁ କରି ନେବେ, ବାକି କ୍ୱାଲିଟି ଏଜୁକେସନ୍ ନାଇଁନ ସେଠାନେ, ଯେହେତୁ ସ୍କୁଲରେ ଟିଚର୍ ନାଇଁନ, କଲେଜରେ ଲେକ୍ଚର ନାଇଁନ, କେହି ନାଇଁନ, କେନଠାନେ 500ଟା ଛୁଆରେ ଗୋଟେ ଟିଚର୍, କେନ୍ କଲେଜରେ 2ଟା ଲେକ୍ଚରର, କେନଠାନେ ସବଜେକ୍ଟରେ ଗୋଟେ ଲେକ୍ଚର ନାଇଁନ, କେନ ପ୍ରିନ୍ସିପାଲ୍ ନାଇଁନ, କେନ ମାନେ ହେଡ଼ ମାଷ୍ଟର ନାଇଁନ, ସବୁ କିଛି ନାଇଁନ, ତ ପଢ଼ା କେନ୍ତା କରିବା କହ? ଖାଲି ଫିଜ୍ ଫ୍ରି କରିଦେଲେ ହେଇଯିବା କେଁ? ମାନେ କ୍ୱାଲିଟି ଏଜୁକେସନ୍ ଉପରେ ଫୋକସ୍ କରିବା କଥା, ଟିଚର୍ ରିକ୍ରୁଟମେଣ୍ଟ ଦେବାର କଥା, ତ ଭଲ କ୍ୱାଲିଟି ଟିଚର୍ ରଖବା କଥା, ତ ଭଲସେ ପାଠ ପଢ଼ା ହେଲେ ସିନା ହେବ। ତ ଛୁଆ ଖାଲି ଆଡ଼ମିସନ୍ କରିଦେଇକରି ପାଠ ପଢ଼ା ଭଲସେ ନାଇଁ ହେଲେ ଲାଭ କାଣା ଅଛି କହୁନ୍? ଆପଣମାନେ ନିଜେ କହୁନ୍। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ ଯାହା କରିছে ଠିକ୍ ତ କରିছে, ଫିର୍ ବି କ୍ୱାଲିଟି ଅଫ୍ ଏଜୁକେସନ୍ ଉପରେ ଫୋକସ୍ କରିବା କଥା, ଆରୁ ଆମର ଟିଚର୍ ରିକମେଣ୍ଡ କରିବା କଥା, ଲେକ୍ଚର ରିକମେଣ୍ଡ କରିବା କଥା, ଯେନ୍ଟାକି ପିଲାମାନେ ଆଡ଼ମିସନ୍ କଲା ପରେ ଭଲସେ ପାଠ ପଢ଼ି ପାରିବେ। ଦେଖନ୍ତୁ ଆପଣମାନେ ଏଟା ଲେଖା ହେଇଛି, ଆପଣମାନେ ଦେଖିପାରିବେ। ଭୁବନେଶ୍ୱର ଗତ 1 ତାରିଖରେ କେଜିରୁ ପିଜି ମାଗଣା ଶିକ୍ଷା ପ୍ରଦାନ କରାଯାଏ କ୍ୟାବିନେଟ୍ ମଧ୍ୟରେ ଅନୁମୋଦିତ ହୋଇଥିଲା। ଦେଖୁନ୍ 1 ତାରିଖରେ ଅନୁମୋଦିତ ହୋଇଥିଲା ଆମର କ୍ୟାବିନେଟ୍ରେ ହେଲା। ଆଜି ବିଧିବଦ୍ଧ ଭାବେ ସ୍କୁଲ ଗଣଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ ମଧ୍ୟରୁ କାର୍ଯ୍ୟକାରୀ କରାଯାଇଛି। ଆଜିଠାନୁ ତାର ମାନେ ଗଣଶିକ୍ଷା ବିଭାଗ ବା ସ୍କୁଲ ବିଭାଗରେ ତାର ଲାଗୁ ହେଲା। ଦେଖୁନ୍ ଆପଣମାନେ ବର୍ତ୍ତମାନ ନାମ ଲେଖା ଦେଖୁନ୍, ତାরপরে ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ନାମ ଲେଖା ପୂର୍ବପରି ଯୁକ୍ତ 2ରେ ନାମ ଲେଖା ଫି ସମ୍ପୂର୍ଣ୍ଣ ଭାବେ ମାଗଣା କରାଯାଇଛି। ଯୁକ୍ତ 2 ବୋଲେ +2ରେ ଯେ ନାମ ଲେଖା ହେଇଛି ସେଟା ପୁରା ଫ୍ରି କରାହେଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଦେଖନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଚିଠି କରାଯାଇଛି ଯେ ଯେତେ ପିଲା ଆଡ଼ମିସନ୍ କରିବେ ସବୁ ଫି କରାଯିବା। ତାପରେ ସେହିପରି ଯୁକ୍ତ 3 ବା ସ୍ନାତକ, ଯେନ୍ଟାକି ଗ୍ରାଜୁଏସନ୍ କୁହାଯାଏସି ବା +3 କୁହାଯାଏସି, ସେଟାକେ ମଧ୍ୟ ସ୍ନାତକୋତ୍ତର ବା ପିଜି ଯେନ୍ଟାକି ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ସେଟା ବି ଫ୍ରି କରାଯିବା। ନାମ ଲେଖା ପାଇଁ ମଧ୍ୟ ଫି ନିଆଯିବ ନାହିଁ ବୋଲି ଉଚ୍ଚ ଶିକ୍ଷା ବିଭାଗ ମଧ୍ୟରୁ, ଯେଉଁ ଉଚ୍ଚ ଶିକ୍ଷା ବିଭାଗରୁ ତାର ମାନେ କୁହାଯାଇଛି ଯେ +2 ଠାନୁ +3 ଆଉ ପିଜି ଲେଭେଲ ତକ୍ ମାନେ କୌଣସି ଫି ନିଆଯିବ ନାହିଁ ବୋଲି ଉଚ୍ଚ ଶିକ୍ଷା ବିଭାଗ ସ୍ପଷ୍ଟ କରିଦେଇଛି। ଦେଖନ୍ତୁ ଏମିତି ସ୍ନାତକ ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ହେଇଥିବା ଛାତ୍ରଛାତ୍ରୀ ଯେନ୍ ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା, ଯେତେ ବି ସ୍କୁଲରେ +2 +3 ହଉ ପିଜି ହଉ, ସେତାର ନାମ ଲେଖା ଫିକୁ ମଧ୍ୟ ଯାହା ଫି ନିଆଯାଇଥିଲା ସେଟାକେ ଫ୍ରି ତାର ମାନେ ଫେରସ୍ତ କରାଯିବ। ତ ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଗୁଡ୍ ଇନିସିଏଟିଭ୍ ନେଇଛି, ଗରିବ ପିଲାମାନେ ପଢ଼ିପାରିବେ। ଆଜି ଯୁକ୍ତ 2 ନାମ ଲେଖା ପାଇଁ ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ଦେଖନ୍ତୁ ମେଧା ତାଲିକା ପ୍ରକାଶ ପାଇଛି, ଏଥିରେ ଚୟନିତ ଛାତ୍ରଛାତ୍ରୀ କୌଣସି ନାମ ଲେଖା ଫି ଗ୍ରହଣ କରାଯିବ ନାହିଁ। ତ ଏହାଦେ ଯେନ୍ ବି ଆଡ଼ମିସନ୍ କରିବେ ପିଲାମାନେ ସେଥିରୁ ଆଉ ଫି ନିଆଯିବ ନାହିଁ ହେଲା। ଏହା ନେଇକରି ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହୋଇଥିବା ଚିଠି ମଧ୍ୟରେ ଉଲ୍ଲେଖ ଲେଖାଯାଇଛି। ଗଣଶିକ୍ଷା ବିଭାଗରେ ଚଳିତ ଶିକ୍ଷାବର୍ଷରୁ ତାର ମାନେ ଲାଗୁ ହେବା, ଏଇଟା ମାନେ ଚଳିତ ଶିକ୍ଷାବର୍ଷରୁ ଏ ବର୍ଷରୁ ହିଁ ଲାଗୁ ହେବା। ଯେନ୍ ଅଲରେଡ଼ି ଫାର୍ଷ୍ଟ ସିଲେକ୍ସନ୍ରେ ଫି ଦେଇକରି ଆଡ଼ମିସନ୍ କରି ନେଇଛନ୍ ସେମାନଙ୍କୁ ପଇସା ଫେରି ଦିଆଯିବ। ତ ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ମାନେ ଫୁଲି ଏଡେଡ୍ ଆଉ ନୂତନ ଅନୁଦାନ ପ୍ରାପ୍ତ ବା ନ୍ୟୁଲି ଏଡେଡ୍ ଠାରେ ମଧ୍ୟ ଯେନ୍ ସ୍କୁଲ ହାଇସ୍କୁଲ ମାନେ ଅଛି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ତାର ଫୁଲି ଏଡେଡ୍ ହାଇସ୍କୁଲ, ଆଉ ତାରପରେ ନ୍ୟୁଲି ଏଡେଡ୍ ହାଇସ୍କୁଲ ମଧ୍ୟ ଯେନ୍ ଅଛି ସେଟା ମାନେ ଯେନ୍ଟାକି ବ୍ଲକ୍ ଗ୍ରାଣ୍ଟ କୁହାଯାଇଛି, ସେଠାରେ ମଧ୍ୟ ଯେନ୍ ପିଲାମାନେ ଆଡ଼ମିସନ୍ କରିବେ ସେମାନଙ୍କର ଆଡ଼ମିସନ୍ ଫି ମାନେ ଫ୍ରି କରାହେଇଛି। ସେହିପରି ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅର୍ଥାତ୍ ଯୁକ୍ତ 2 କଲେଜ ମଧ୍ୟ ତାର +2 କଲେଜରେ ମଧ୍ୟ ଯେନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ନ୍ୟୁଲି ଏଡେଡ୍ ବ୍ଲକ୍ ଗ୍ରାଣ୍ଟ କଲେଜ ମାନେ ଯେନ୍ ଅଛି ଡିଗ୍ରୀ କଲେଜ ମାନେ ସେଠାରେ ବି ମାନେ ଫି ମାନେ ସେଇଟା କରାଯାଇଛି, ମାଫ୍ କରି ଦିଆହେଇଛି। ତ ଆପଣମାନେ ସବୁ ସ୍କୁଲ ସବୁ ଗଭର୍ଣ୍ଣମେଣ୍ଟ ନ୍ୟୁଲି ଏଡେଡ୍ ଫୁଲି ଏଡେଡ୍ ମାନେ ସବୁ ସ୍କୁଲ ଗାଁ ସ୍କୁଲ ସବୁଥିରେ ମାନେ ଫ୍ରିରେ ପଢ଼ିପାରିବେ ଆପଣମାନେ ଆଡ଼ମିସନ୍ କରିକରି। ସେହିପରି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ମୁକ୍ତ 3 ପର୍ଯ୍ୟନ୍ତ ବିଶ୍ୱଜିତ ସମାଜ ସାରଣୀ ବିଭକ୍ତିରେ କୁହାଯାଇଛି ମତାନ କରାଯାଇଛି। ଦେଖନ୍ତୁ ଆପଣମାନେ ଦେଖିପାରିବେ ଏଠାନେ ଲେଖାଏ ଫି ନିଆଯିବ ନାହିଁ ହେଲା। ତ ଆପଣ ମାତ୍ର ସେଲ୍ଫ ଫାଇନାନ୍ସ, ଯେନ୍ମାନେ ସେଲ୍ଫ ଫାଇନାନ୍ସରେ ପଢ଼ିବେ ସେମାନେ ସେଲ୍ଫ ଫାଇନାନ୍ସ ନା ହେଲେ ଏହାର ଫି ଛାତ୍ରଛାତ୍ରୀ ପ୍ରଦାନ କରିବେ। ଦେଖନ୍ତୁ ଯେନ୍ମାନେ ସେଲ୍ଫ ଫାଇନାନ୍ସରେ ପଢ଼ିବେ ବୋଲେ ସେମାନେ ଖାଲି only ପଇସା ଦେବେ, ଆଉ ବାକି ସବୁ ସରକାରୀ କଲେଜ ବିଶ୍ୱବିଦ୍ୟାଳୟ ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ନାମ ଲେଖା ଫି ସମ୍ପୂର୍ଣ୍ଣ ଛାଡ଼। ବାକି ସେଲ୍ଫ ଫାଇନାନ୍ସ ଛଡ଼ା ବାକି ଯେନ୍ ସରକାରୀ କଲେଜ ବିଶ୍ୱବିଦ୍ୟାଳୟ ସରକାରୀ ଅନୁଦାନ ପ୍ରାପ୍ତ ବା ସରକାରୀ ଯେନ୍ ରେଜିଷ୍ଟର କଲେଜ ଯେଉଁଟା ଡିଗ୍ରୀ କଲେଜ କୁହାଯାଏ ସେଠାରେ ପୁରା ଟୋଟାଲ ହିସାବରେ ଫି ପୁରା ଫ୍ରି କରି ଦିଆହେଇଛି। ତ 1ରୁ +3 ଠାନୁ ଷ୍ଟାର୍ଟ କରିକି ପିଜି ଲେଭେଲ୍ ତକ୍ ଟୋଟାଲ ଇହାଦେ ଆଡ଼ମିସନ୍ ଯେତେ ବି କରିବେ ପିଲାମାନେ ଟୋଟାଲ ଫି ଫ୍ରି କରି ଦିଆହେଇଛି। ଆମର ବେଲେ ତ ବହୁତ ପଇସା ନେଉଥିଲେ, କହୁନ୍ ଏବେ ଏଇ ବର୍ଷ ଲାଗୁ ହେଇଛି, ବହୁତ ପଇସା ଦେଇ ଆମେ ପଢ଼ିଛୁ। ବାକି ଆପଣମାନଙ୍କର ବେଲେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ସୁବିଧା ଦେଇଛି ଯେ ଆପଣମାନେ ଦେଖୁନ୍ ଚଳିତ ବର୍ଷ ନାମ ଲେଖାଇଥିବା ପିଲାଙ୍କୁ ଫେରସ୍ତ ହେବ ଫି, ଯେତେ ପିଲା ବି ଦେଇଛ ସବୁ ପଇସା ଆପଣମାନଙ୍କର କଲେଜକେ ଯାଇକରି ମାଗି ଆନନ୍, ପଇସା ଫି ଫେରେଇ ଦେବେ।
କରିବେ ତ ଆପଣଙ୍କର କଲେଜ କର୍ତ୍ତୃପକ୍ଷ ଯେନ୍ ଅଛନ୍ ଯେନ୍ମାନେ କି ଆଡ଼ମିସନ୍ କଲା ବେଲେ ନେଇଛନ୍ ଫି ସେଠାନ୍କେ ଯାଇକରି ଆଡ଼ମିସନ୍ ଫିଟା ଆନି ପଡ଼ୁନ୍ ଆପଣମାନେ ଆଉ ଆପଣମାନେ ବିନା ପଇସାରେ ଆରାମସେ ପାଠ ପଢ଼ି ପାରବେ ଇହାଦେ ଏଜୁକେଟେଡ଼ ହେଇପାରବେ ଆପଣମାନେ ଆଉ ଗଭର୍ଣ୍ଣମେଣ୍ଟକେ ବି ଗୋଟେ ଅନୁରୋଧ କରିବି କି ଆପଣମାନେ ଖାଲି ଫ୍ରି କରି ପିଲାମାନଙ୍କୁ ଖାଲି ପଢ଼େଇ ଦେଲେ ତ ନି ହୁଏ ଆଡ଼ମିସନ୍ କରିଦେଲେ କଲେଜରେ ସ୍କୁଲରେ କି କଲେ ପିଜି ଲେଭେଲ୍ ତ ଲେଖିଦେଲେ ତ ନି ହୁଏ କଲେଜରେ ତ ସ୍କୁଲରେ ଟିଚର୍ ନାଇଁନ ହାଇସ୍କୁଲରେ ବି ଟିଚର୍ ନାଇଁନ କି କଲେଜରେ ତ ବିଲକୁଲ ନାଇଁନ ଅନଲି କେହେନି କଲେଜରେ ଲେକ୍ଚର ନାଇଁନ ଖାଲି ଗ୍ୟାସ୍ ଫ୍ୟାକଲ୍ଟିରେ ଚାଲିଛି ଜୀବନ ସେଟା ଗ୍ୟାସ୍ ଫ୍ୟାକଲ୍ଟି ବି ଭଲସେ ନାଇଁ ଦେବା ତ ସେ କେନ୍ତା କରି ଚାଲବା କହୁନ୍ ଖାଲି ପିଲାକୁ ଆଡ଼ମିସନ୍ କରିଦେଲେ ପାଠ ଯଦି ପଢ଼ାନି ହେବା ବୋଲେ ପିଲା ଯାଇକରି କାଣା କରିବେ କଲେଜରେ ଆପଣ ଗଭର୍ଣ୍ଣମେଣ୍ଟ ବି ନିଜେ ଧ୍ୟାନ ଦେବାର କଥା ତ ଟିଚର ରିକ୍ରୁଟମେଣ୍ଟ ଲେକ୍ଚର ରିକ୍ରୁଟମେଣ୍ଟ କରି ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବାର କଥା ତ ଆମେ କ୍ୱାଣ୍ଟିଟି ଏଜୁକେସନ୍ ଉପରେ ଫୋକସ୍ କରି କ୍ୱାଲିଟି ଏଜୁକେସନ୍ ଉପରେ ଫୋକସ୍ କଲେ ଆମ ଇଣ୍ଡିଆଟା ଧୀରେ ଧୀରେ ଗ୍ରୋଥ୍ ହେବା ବୋଲି ମୋର ଆଶା ତ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ଦିଆହେଲା ତ ଆପଣମାନେ ଏହାକୁ ଭିଡ଼ିଓ ଦେଖି ଆପଣଙ୍କର କିଛି ଯଦି ଡାଉଟ୍ ଥିବ ବୋଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ମୁଁ ବାଧ୍ୟ ତାର ଡାଉଟ୍ କ୍ଲିୟର କରିବି ଥ୍ୟାଙ୍କ ୟୁ।